ଏବେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ? କଣ ଜାଣିଛ, ବେଟର ହବ ଆମେ ବ୍ରେକ୍ ଅଫ୍ କରିନେବା। ଭଲ ପାଇବାଟା ବୋଧେ ତମ ପାଇଁ ଗୋଟେ ଖେଳ ଥିଲା ନା, ସେଥିପାଇଁ ଏତେ ଇଜିଲି କହିପାରିଲ କି ବ୍ରେକ୍ ଅଫ୍ କରିନେବା। ଠିକ୍ ଅଛି, ଯଦି ତମେ ଆଗରୁ ଡିସାଇଡ୍ କରିସାରିଛ କି ତମେ ବ୍ରେକ୍ଅପ୍ କରିନେବ, ତାହେଲେ ମୁଁ ଆଉ କ'ଣ କହିବି। ବଟ୍ ଏତିକି କଥା ମନେ ରଖିଥିବ, ଭଲ ପାଇବାଟା ଯଦି ତମ ପାଇଁ ଖେଳ ଥିଲା ନା, ତାହେଲେ ସେ ଖେଳରେ ତମେ ଜିତିକି ବି କାନ୍ଦିବ, କାରଣ ମୁଁ ହାରିବି ହିଁ ସେମିତି। ଆରେ ସାର୍, ଆପଣ ଏଠି? ହଁ, ଏଠି ଗୋଟେ ଅଫିସର ମିଟିଂ ଥିଲା ତ ଆସିଥିଲି। ତମେ ଏଠି ଅଫିସ ଆସିନ? ଆକ୍ଚୁଆଲି ସାର୍, ଆଜି ମୋ ୱାଇଫ୍ର ବର୍ଥଡେ ତ ସେଥିପାଇଁ ମୁଁ ଅଫିସରୁ ଛୁଟି ନେଇଛି। ଓ, ହାପି ବର୍ଥଡେ। ଥ୍ୟାଙ୍କ ୟୁ। ଠିକ୍ ଅଛି, ଏନ୍ଜୟ କର, ମୁଁ ଆସୁଛି। ଓକେ ସାର୍। ଇଏ ହେଉଛନ୍ତି ଆମ ବସ୍, ନେନା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଓନର। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ, ହେଲେ ସେ ଝିଅ ତାଙ୍କୁ ଧୋକା ଦେଇଦେଲା। ସାର୍ଙ୍କ ପାଖରେ ଜବ୍ ନଥିବାରୁ ସେ ଝିଅ ତାଙ୍କୁ ବାହା ପାଇଁ ମନା କରିଦେଲା। ହେଲେ ସାର୍ ଦେଖ, ଏବେ ଏତେ ବଡ଼ କମ୍ପାନୀର ମାଲିକ, ସେ ଝିଅ ବହୁତ ଅନଲକି, ସେ ଏବେ ବହୁତ ପସ୍ତଉଥିବ। ହଉ ଠିକ୍ ଅଛି, ତମେ ଟିକେ ଥାଅ, ମୁଁ ଏଠି ପେମେଣ୍ଟଟା ଦେଇକି ଆସୁଛି, ହେଲା।